ମାମା ସବୁବେଳେ କହେ କି ଆଖି ପିଛୁଳାକେ ଯେମିତି ତୁ ଛୋଟରୁ ବଡ଼ ହେଇଗଲୁ, ମୋତେ ଆଜି ଠିକ୍ ସେମିତି ଫିଲ୍ ହେଉଛି। ଜୟ ଜଗନ୍ନାଥ, ଗୁଡ଼୍ ଆଫ୍ଟରନୁନ୍। ଆଜିର ବ୍ଲଗ୍ଟା ଆଫ୍ଟରନୁନ୍ ହିଁ ଷ୍ଟାର୍ଟ କରୁଛି। ଏବେ ସ୍କୁଲରୁ ଜଷ୍ଟ ଫେରିଲି ଆଉ ୱେଦର ତ ଆଜି ବହୁତ ଭଲ ଥିଲା। ଆସିଲା ପରେ ଲଞ୍ଚରେ ଆଜି ଥିଲା ଭାତ, ସାମ୍ବର, ତା ସାଙ୍ଗରେ କଦଳୀ ଆଳୁ ଭଜା ଆଉ କିଛି ଲେମ୍ବୁ ଆଉ ମିକ୍ସଚର୍। ତ ଏଇଠି ଖାଇସାରିଲା ପରେ ଟିକେ ଶୋଇବି ବୋଲି ଭାବିକି ଆଜି ପୁରା 1.5 ଘଣ୍ଟା କାଳ ଶୋଇପଡ଼ିଛି। ଝିଅ ବି ଶୋଇଛି ମୋ ସାଙ୍ଗରେ। ଆଉ ଏଇଠି ଦେଖନ୍ତୁ, ବାହାରେ କେତେ ସୁନ୍ଦର ୱେଦର ଦେଇଛି। ଯେତେବେଳେ ଦିଦି ଆସିଲେ, ସେ ବେଲ୍ ମାରିଲେ, ମୁଁ ତାପରେ ଉଠିଲି। ତ ଆଜି ସକାଳୁ ଏତେ କାମ ଥିଲା କି ମୁଁ ଚା ବି ପିଇନଥିଲି। ଆଉ ଦିଦି ବି ଆସିଲା ପରେ ସବୁ ଜିନିଷ କ୍ଲିନ୍ ହେଇଯାଇଥିଲା। ତ ମୁଁ ଭାବିଲି ଟିକେ ଚା କରିକି ଟିକେ ରିଲାକ୍ସରେ ବସିବି, ତାପରେ ଯାହା ଷ୍ଟାର୍ଟ କରିବି। କିନ୍ତୁ କ'ଣ କାମ ସରୁଛି? ଏଇଠି ବହୁତ ସାରା କପଡ଼ା ଶୁଖା ହେଇଥିଲା, ପ୍ଲସ୍ ଶୁଖେଇବାର ବି ଥିଲା। ତ ଦୁଇଟା ଯାକ କାମ ଆଗ ସାରିଲି। ତା ଭିତରେ ଚା ବି ହେଇଯାଇଥିଲା। ତ ତାକୁ ନେଇକି ଏଇଠି ବସିକି ମୋର ସିରିଜ୍ ଗୋଟେ ଦେଖୁଛି, ଯେଉଁଟାକି କଜନ୍ସ କଲ୍ୟାଣମ। ତ ବହୁତ ଭଲ ଲାଗୁଥିଲା, ତାକୁ ବି ଦେଖି ସାରିଲି ଆଉ ଏଇଠି ସନ୍ଧ୍ୟା ଦେଇ ଦେଇଥିଲି। ଆପଣମାନଙ୍କୁ ଏଇ ଫୁଲଟିର ନାଁ କ'ଣ ଯଦି ଜଣାଅଛି, ମୋତେ କମେଣ୍ଟରେ କହିବେ। ମୋ ଗାର୍ଡ଼େନରେ ବହୁତ ସାରା ଆଜି ଫୁଟିଛି। ଆଉ ଘିଅ ବି ବନେଇଥିଲି ଆଜି। ଘିଅ ଭିତରୁ ମୋର ବହୁତ ସାରା ପନିର ବି ବାହାରିଥିଲା। ଆଜି ଭାବିଲି କି ମଟର ତରକାରୀ, ତା ସାଙ୍ଗରେ ଏଇ ଯେଉଁ ଛେନା ବାହାରିଛି, ତାକୁ ପକେଇକି ଗୋଟେ ତରକାରୀ କରିଦେବି। ଆଉ ସେଇ ସମୟରେ ହଜବେଣ୍ଡ ଆସି ପହଞ୍ଚି ଯାଇଥିଲେ ଅଫିସରେ। ତାଙ୍କର ଆଜି ମନ୍ଥ ଏଣ୍ଡ ପାର୍ଟି ଥିଲା, ତ ସେ କେକ୍ ଆଉ ସିଙ୍ଗଡ଼ା କିଛି ଝିଅ ପାଇଁ ଆଣିଥିଲେ। ଆଉ ଆଜିର ଡିନର ବି ମୋର ରେଡ଼ି ହେଇଯାଇଛି, ମଟର ଛେନା ତରକାରୀ, ତା ସାଙ୍ଗରେ ରୁଟି। ସେଇ ମଟର ସିଝାରେ ଟିକେ ପିଆଜ ଆଉ ଟିକେ ଫୁଟଣ ଦେଇକି ତାକୁ ଅଲଗା ଫୁଟେଇ ଦେଇଥିଲି। ଆଉ ଡିନର ବି ସରିଗଲା। ସମୟ ସତରେ କେତେ ଜଲ୍ଦି ସରିଯାଉଛି। ଏବେ ତ ସିଏ ଯେମିତି ମୋ କୋଳରେ ଥିଲା, ଆଜି ବସିକି ଏଇଠି ସେ ଲେଖୁଛି। ଛାଡ଼ନ୍ତୁ ସେ କଥା। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହୁଛି।